ଗ୍ରହଙ୍କ ପ୍ରଭାବରେ ନାରୀମାନେ ସବୁବେଳେ ରୋଗାଗ୍ରସ୍ତ ହୁଅନ୍ତି, ଦୁଃଖୀ ହୋଇଥାନ୍ତି, ନିଜକୁ ଜାଣିପାରନ୍ତିନି, ଏତେ ସାକ୍ରିଫାଇସ୍ କରିଦିଅନ୍ତି ଯେ ଲାଇଫ୍ରେ ତାଙ୍କର କିଛି ବି ଦୁନିଆଟା କିଛି ଜାଣିଲେନି, ତାଦ୍ୱାରା କି ରୋଗ ହୋଇଥାଏ, ବହୁତ ରୋଗ ହୋଇଥାଏ କାହିଁକି। ସେମିତି ନାହିଁ ନାରୀ ପୁରୁଷ ସମସ୍ତଙ୍କୁ ରୋଗ ହେବ, କିନ୍ତୁ ନାରୀଙ୍କୁ ଅଧିକ ହୋଇଥାଏ। ବହୁତ କମ୍ ଏଜ୍ରୁ ଅଣ୍ଟା ଦରଜ, ପାଦ ଦରଜ, ଅଣ୍ଟା ପେନ୍, ସବୁ ବିଭିନ୍ନ ରୋଗ ବାହାରେ। କାରଣ ନାରୀମାନେ ଯେତେବେଳେ ବିବାହ ପରେ ଝିଅଟେ ଘରେ ରହିଯାଏ ବହୁତ ସମୟ, ଯଦି ଜବ୍ ନ କରନ୍ତି, କହନ୍ତି ଯେ ମୁଁ ଘର କାମ କରୁଛି ତ ସବୁବେଳେ ତ କାମ କରୁଛି, ପୁଣି କାହିଁକି ରୋଗ ହେଲା, ମୁଁ ତ ବସିନି। କିନ୍ତୁ ଆମେ ଯେତେବେଳେ ଘରର ସବୁ କାମ କରୁ ସେତେବେଳେ କେତେଟା ଆମର ହାତର ଗୋଡ଼ର କେତେଟାର ଗୋଟେ ସେମ୍ ଟାଇପ୍ର ଏକ୍ସରସାଇଜ୍ ହୋଇଥାଏ, କିନ୍ତୁ ଆମେ ଯେତେବେଳେ ଏକ୍ସରସାଇଜ୍ କରୁ, ପର୍ଟିକୁଲାର ଏକ୍ସରସାଇଜ୍ କରୁ, ସେତେବେଳେ ଆମର ପ୍ରତି ଅଙ୍ଗର ସବୁ ଜଏଣ୍ଟର ବିଭିନ୍ନ ପ୍ରକାର ଚାଳନ ଯୋଗୁଁ ସେ ଜାଗାର ଏକ୍ସରସାଇଜ୍ ହୋଇଥାଏ। ସେଥିପାଇଁ କି ଭାବିବା ଦରକାର, ଆର ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଆପଣ ଯଦି ନିଜର ନିଜ ପାଇଁକି କେହି ନଥାନ୍ତି, ନିଜ ପାଇଁକି ନିଜେ, ନିଜ ପାଇଁକି ଯଦି କିଛି ସମୟ କାଢ଼ିବେ, ଯେତେ ବି ଘର କାମ ଯାହା ବି କରିଥାନ୍ତୁ, କିଛି ସମୟ ବାହାର କରିକି ଯୋଗା ଯଦି କରିବେ, ଆପଣଙ୍କର ହେଲ୍ଥର ଇସ୍ୟୁର ବହୁତ ଇସ୍ୟୁ ଦୂର ହେବ, ହେଲ୍ଥ ରୋଗ ବହୁତ ଦୂର ହେବ। ପ୍ରଥମେ ଆପଣଙ୍କୁ ମୁଁ ପ୍ରତିକାର ଗୋଟିଏ କହିଲି, କିନ୍ତୁ ଏଇଟା ହୁଏ କାହିଁକି ବି ଆଗ ଜାଣିବା, ଆହୁରି ମଧ୍ୟ ପ୍ରତିକାର କହିବି। ଯଦି କୌଣସି ନାରୀର ଛଅ ଘରେ ବହୁତ ଗ୍ରହ ଅଛନ୍ତି କିମ୍ବା ଦ୍ୱାଦଶରେ ବହୁତ ଗ୍ରହ ଅଛନ୍ତି, ତାଙ୍କୁ ସବୁବେଳେ ରୋଗ ଲାଗି ରହିବ। ଯଦି ଆପଣଙ୍କର ଘରେ ବାସ୍ତୁ ଦୋଷ ଅଛି, ସେ ଘରେ ପୁରୁଷମାନେ ହୁଏ ନା, କାହିଁକି ନାରୀମାନଙ୍କୁ ହେଉଛି ତ ଉଭୟକୁ ହେବା କଥା, କାରଣ ରହୁଛନ୍ତି ବେଶୀ ସମୟ ନାରୀ ସେଇ ଘରେ, ପୁରୁଷମାନେ ଦିନରେ ପଳାଇଗଲେ, କର୍ମରେ ପଳାଇଗଲେ, ରାତିରେ ଆସିଲେ ଅଳ୍ପ ସମୟ ରହିଲେ, ପୁଣି ଦିନରେ ପଳାଇଗଲେ, ସବୁବେଳେ ପୁରା ଚବିଶ ଘଣ୍ଟା ରହୁଛନ୍ତି ନାରୀ ସେଇ ଘରେ ରହୁଛନ୍ତି, ସେଇ ଘରର ବାସ୍ତୁ ଦୋଷ ବେଶୀ ଆଫେକ୍ଟ କରିବ ନାରୀକୁ। ତେଣୁ ଆପଣଙ୍କର ସ୍ପେଶାଲି ଶୁକ୍ରଙ୍କର ପ୍ଲେସ୍ ଆଉ ମଙ୍ଗଳଙ୍କର ପ୍ଲେସ୍, ସେଇ ଦୁଇଟା ବହୁତ ସଜାଡ଼ିବାକୁ ଅଛି, ଯେଉଁଟାକି ଅଗ୍ନିକୋଣ ଦକ୍ଷିଣ ଦିଗ, ଏଇ ଦିଗରେ ଯଦି ବେଶୀ ଡ୍ୟାମେଜ୍ ଅଛି ନାରୀମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେବ, ହେଲ୍ଥ ଇସ୍ୟୁ ଆସିବ। ଯଦି ପୂର୍ବ ଦିଗର ବେଶୀ ପ୍ରୋବ୍ଲେମ୍ ଅଛି କିମ୍ବା ପଶ୍ଚିମରେ ଅଛି, ପୁରୁଷମାନଙ୍କୁ ବି ବେଶୀ ସମସ୍ୟା ଆସିବ, ହେଲ୍ଥ ଇସ୍ୟୁ ଆସିବ। କିନ୍ତୁ ମୁଁ ନାରୀମାନଙ୍କ ବିଷୟରେ କହୁଛି, ଆପଣଙ୍କର ଦେଖନ୍ତୁ ଯଦି ପୂର୍ବ ଆଉ ଅଗ୍ନିକୋଣ, ଯେଉଁଟାକି ପୂର୍ବ ଦକ୍ଷିଣ କୋଣ ଯଦି ଭଲରେ ନାହିଁ, ଏଇଟା ହେଉଛି ରୋଷେଇ ଘର ଥାଏ, ଆପଣ ମ୍ୟାକ୍ସିମମ୍ ସମୟ ରୋଷେଇ ଘରେ ରୁହନ୍ତି, ରୋଷେଇ ଘରର ଦିଗ ଯଦି ଠିକ୍ ଭାବରେ ନାହିଁ ଆପଣଙ୍କୁ ରୋଗ ହେବ। ଆପଣଙ୍କର ଦକ୍ଷିଣ ଦିଗରେ ଯଦି ବହୁତ ପାଣି ଅଛି କିମ୍ବା ଦକ୍ଷିଣ ଦିଗ ଟିକେ ଖାଲ ଅଛି, ନାରୀମାନଙ୍କୁ ବି ରୋଗ ହେବ। ପ୍ଲସ୍ ଜାତକରେ ଯଦି ଆପଣଙ୍କର କହିଲି 6-12 ହାଉସ୍ରେ ପ୍ଲାନେଟ୍ ଥିଲେ ବି ବହୁତ ରୋଗ ହେବ। ସେଥିପାଇଁ କି ଫାଷ୍ଟ ବାସ୍ତୁର ସଜାଡ଼ି ଦିଅନ୍ତୁ, ତାପରେ ଜାତକକୁ ସଜାଡ଼ି ଦିଅନ୍ତୁ, ନଚେତ ସବୁବେଳେ ରୋଗରେ ଘାଣ୍ଟି ହେବେ। ତା ସହିତ ଆପଣ କିଛି ସମୟ ପ୍ରତିଦିନ କିଛି ସମୟ ଯୋଗା କରିବେ, କିଛି ସେବା କରୁଛନ୍ତି, ଯେଉଁ ସେବା କରୁଛନ୍ତି ସେବା କରନ୍ତୁ, ଏକ୍ସେସ୍ କୌଣସି ଜିନିଷ ଭଲ ନୁହେଁ, ଏକ୍ସେସ୍ କରନ୍ତୁ ନାହିଁ, ନିଜର ବି ସେବା ନିଜେ ବି କରନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ, ଆପଣଙ୍କୁ କିଛି ରୋଗ, ଆଉ ରୁଦ୍ରାକ୍ଷ ବି ଧାରଣ କରନ୍ତୁ, ଆପଣଙ୍କୁ କିଛି ରୋଗର ନିରାକରଣ ଆପଣ ପାଇବେ ବା କିଛି ପ୍ରତିକାର ଆପଣଙ୍କୁ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।